ଦେଶର ଆଇନ ବ୍ୟବସ୍ଥାକୁ ବାନ୍ଧି ରଖିଥିବା ସାମନ୍ତବାଦୀ ଶିକୁଳିକୁ ସାହ ପ୍ରହାର ଲିଭିବ ଗୁଲାମୀର ସବୁ ଚିହ୍ନ ଉଡ଼ିବ ଭାରତୀୟତାର ଧ୍ୱଜା ବଦଳିବ 150 ବର୍ଷ ପୁରୁଣା ଦଣ୍ଡ ପରମ୍ପରା ନୂଆ ଭାରତରେ ନ୍ୟାୟର ସାହାରା ଲୋକସଭାରେ ପାରିତ ହେଲା ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023 ଐତିହାସିକ ମୁହୂର୍ତ୍ତ ଐତିହାସିକ ନିଷ୍ପତ୍ତି ଇଂରେଜଙ୍କ ଦ୍ୱାରା ପ୍ରସ୍ତୁତ ଦଣ୍ଡବିଧାନ ଆଇନ ନେବ ସମାଧି ଷ୍ଟାଣ୍ଡିଂ କମିଟିର ସଂଶୋଧନ ପରେ ଆଜି ଲୋକସଭାରେ ପାରିତ ହୋଇଛି ନୂଆ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023 ନୂଆ ଭାରତରେ ଆଇପିସିର ସ୍ଥାନ ନେବ ଭାରତୀୟ ନ୍ୟାୟ ସଂହିତା ସିଆର୍ପିସିର ସ୍ଥାନ ନେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳି ବନିଯିବ ଭାରତୀୟ ସାକ୍ଷ୍ୟ ବିଧେୟକ ସଂସଦରେ ଭାରତୀୟ ନ୍ୟାୟ ସଂହିତା ବିଧେୟକ ଉପରେ ବିସ୍ତୃତ ବକ୍ତବ୍ୟ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କ ପୁରୁଣା ଓ ନୂଆ ମଧ୍ୟରେ ଥିବା ପାର୍ଥକ୍ୟ ପ୍ରଶ୍ନର ଉତ୍ତର ଦେଇ ଶାହା କହିଛନ୍ତି ପୁରୁଣା ଆଇନ ଆତ୍ମା ନଥିବା ଶରୀର ବା ଶବ ଭଳି ନୂଆ ଆଇନ ମଧ୍ୟରେ ରହିଛି ଆତ୍ମା 150 ବର୍ଷ ପୁରୁଣା 3 ଆଇନରେ ପ୍ରଥମ ଥର ପାଇଁ ଭାରତୀୟତା ଭାରତୀୟ ସମ୍ବିଧାନର ମୂଲ୍ୟବୋଧ ଭାରତୀୟଙ୍କ ଚିନ୍ତାଧାରାକୁ ନେଇ ହୋଇଛି ପରିବର୍ତ୍ତନ ଇଂରେଜମାନେ ନିଜ ଶାସନକୁ ସୁରକ୍ଷା ଦେବା ପାଇଁ ଏହି ଆଇନ ପ୍ରସ୍ତୁତ କରିଥିଲେ ମଣିଷ ହତ୍ୟା ଅପେକ୍ଷା ବ୍ରିଟିଶ ଶାସନ ବିରୋଧରେ ସ୍ୱର ଉଠାଇବା ଥିଲା ବଡ଼ ଅପରାଧ ଗୁଲାମ ପ୍ରଜାଙ୍କୁ ଶାସନ କରିବାକୁ ବନାଯାଇଥିଲା ଏହି ଆଇନ ଯେଉଁଥିରେ ନ୍ୟାୟର କଳ୍ପନା ହିଁ ନଥିଲା ଐତିହାସିକ ସଦନ ମେ କରିବ କରିବ 150 ସାଲ ପୁରାନେ 3 କାନୁନ ଯୋ ହମାରି କ୍ରିମିନାଲ ଜଷ୍ଟିସ ସିଷ୍ଟମ ଅପରାଧିକ ନ୍ୟାୟ ପ୍ରଣାଳୀ କୁ ଗଭର୍ଣ୍ଣ କରତେ ହେଁ ଓ ତିନୋ କାନୁନୋ ମେ ପହଲି ବାର ମୋଦିଜୀ କେ ନେତୃତ୍ୱ ମେ ଭାରତୀୟତା ଭାରତୀୟ ସମ୍ବିଧାନ ଔର ଭାରତ କି ଜନତା କା ଚିନ୍ତା କରନେ ୱାଲେ ବହୁତ ଆମୂଲ ଚୂର ପରିବର୍ତ୍ତନ ଲେକର ମେ ଆୟା ହୁଁ ମାନ୍ୟ ଅଧ୍ୟକ୍ଷ ଜୀ ଇଣ୍ଡିଆନ ପିନାଲ କୋଡ ଇସକି ଜଗେ ଯୋ ଇଣ୍ଡିଆନ ପିନାଲ କୋଡ 1860 ମେ ବନା ଉସକା ଉଦ୍ଦେଶ୍ୟ ହି ଦଣ୍ଡ ଦେନା ଥା ଉସକା ଉଦ୍ଦେଶ୍ୟ ନ୍ୟାୟ ଦେନା ନହିଁ ଥା ଉସକି ଜଗେ ଭାରତୀୟ ନ୍ୟାୟ ସଂହିତା 2023 ଇସ ସଦନ କି ମାନ୍ୟତା କେ ବାଦ ପୁରେ ଦେଶ ମେ ଅମଲ ମେ ଆଏଗି ମାନ୍ୟ ଅଧ୍ୟକ୍ଷ ଜୀ ଏକ ବେଜାନ ମୁର୍ଦ୍ଦା ପଡ଼ା ହେ ଔର ଉସମେ ଆତ୍ମା ହୋତି ହେ ତୋ ଜିନ୍ଦା ଇନସାନ ବନତା ହେ ଇତନା ଆମୂଲ ଚୁର ପରିବର୍ତ୍ତନ ହମାରୀ ଅପରାଧିକ ନ୍ୟାୟ ପ୍ରଣାଳୀ କା ଅନ୍ଦର ଆନା ହେ ନୂଆ ଆଇନରେ ଦେଶର ମହିଳା ଶିଶୁ ସୀମାର ସୁରକ୍ଷା ଆଦିକୁ ଦିଆଯାଇଛି ଅଧିକ ଗୁରୁତ୍ୱ ପୂର୍ବରୁ ଆତଙ୍କବାଦର କୌଣସି ବ୍ୟାଖ୍ୟା ନଥିଲା ହେଲେ ନୂଆ ଆଇନରେ ଏହାର ବ୍ୟାଖ୍ୟା ରହିଛି ଯେଉଁ ରାଜଦ୍ରୋହ ଆଇନ ମହାତ୍ମା ଗାନ୍ଧୀ ସର୍ଦ୍ଦାର ପଟେଲଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଜେଲ୍ରେ ପୁରାଇଥିଲା ତାହା ହଟି ଦେଶଦ୍ରୋହ ଆଇନରେ ପରିଣତ ହୋଇଛି ସେହିପରି ଭିଡ଼ ହତ୍ୟା ବା ମବ୍ ଲଞ୍ଚିଂ ପାଇଁ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି ସାଇବର ଅପରାଧକୁ ନେଇ ମଧ୍ୟ ରହିଛି ଦଣ୍ଡବିଧାନ ଯାହା ବ୍ରିଟିଶ ପ୍ରସ୍ତୁତ କରିଥିବା ଆଇନରେ ନଥିଲା ମହିଳା ଓ ବଚ୍ଚୋଙ୍କ ବିରୁଦ୍ଧକୁ ଅପରାଧ କୁ प्रायोरिटी दी गई है मानव शरीर पर प्रभाव डालने वाले विषयों को प्रायोरिटी दी है आतंकवाद की व्याख्या अब तक किसी भी क्रिमिनल जस्टिस सिस्टम के कानून में नहीं थी पहली बार मोदी सरकार आतंकवाद को अब व्याख्यायित करने जा रही है जिससे इसका कोई लूपहोल्स उठाकर आगे फायदा न ले पाए मान्यवर इसके साथ साथ राजद्रोह को ଦେଶଦ୍ରୋହ ମେ ବଦଲନେ କା କାମ ଆମେ ଯାହା କହୁ ତାହା ବାସ୍ତବରେ ପରିଣତ କରୁ ଇଏ କଂଗ୍ରେସର ସରକାର ନୁହେଁ ନରେନ୍ଦ୍ର ମୋଦିଙ୍କ ସରକାର ନରେନ୍ଦ୍ର ମୋଦି ଯାହା କୁହନ୍ତି ତାହା କରିକି ଦେଖାନ୍ତି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଆମେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା କଥା କହିଥିଲୁ ଜାନୁଆରୀରେ ତାହା ପୂରଣ ହେବାକୁ ଯାଉଛି ଜମ୍ମୁ କାଶ୍ମୀରରୁ 370 ଧାରା ହଟିଲା ଆତଙ୍କବାଦ ବିରୋଧରେ ଶକ୍ତ ପ୍ରହାର କରିଛି ମୋଦି ସରକାର ବୋଲି କହିଛନ୍ତି ଶାହା हमने मान्यवर ये कहा था कि अयोध्या में जितना हो सके उतना जल्दी राम मंदिर बनाएंगे और 22 जनवरी को वहां पर रामलला विराजमान होगा। ये नरेंद्र मोदी सरकार है
ये नरेंद्र मोदी सरकार है मानवर, जो कहती है वो करती है। 150 वर्षर सामंतवादी आईन बदल रे नुआ तीन आईन उपस्थापन करी गर्वित मन करूछि बोली कहिछन्ति गृहमंत्री अमित शाह। ब्यूरो रिपोर्ट, अर्गस न्यूज। जदि आपणको आम भिडियोटि भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।